ଆମ ଅଞ୍ଚଳର ଇଷ୍ଟ ତଥା ଶ୍ରେଷ୍ଠ ଠାକୁର ଶ୍ରୀ ଶ୍ରୀ ବ୍ରହ୍ମଗୋପାଳଙ୍କୁ ବାରମ୍ବାର ପ୍ରଣାମ ଜଣାଉଛି। ଇଂରାଜୀ ନବବର୍ଷ 2026 ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଏ ବିଶ୍ୱ ପାଇଁ ସୁଖ, ଶାନ୍ତି, ଆନନ୍ଦ ଓ ସମୃଦ୍ଧିର ବର୍ଷ ହେଉ, ତାଙ୍କ କଲ୍ୟାଣ ଆହ୍ୱାନ କରୁଛି। ଆପଣମାନଙ୍କ ନିକଟରେ ଆଜି ଏ କଥା ପରିପ୍ରକାଶ କରି ଆମମାନଙ୍କୁ ଅତ୍ୟନ୍ତ ଖୁସି ଲାଗୁଛି ଯେ ସବୁ ବର୍ଷ ପରି ଏ ବର୍ଷ ବିଳାଶୁଣୀର ଐତିହାସିକ ଗୌରବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇ ମାସର 30 ତାରିଖ, 31 ତାରିଖ, ଫେବୃଆରୀ 1 ତାରିଖ ଏ 3 ଦିନ ବ୍ୟାପୀ ହେବା ସହିତ ତୃତୀୟ ବିଳାଶୁଣୀ ମହୋତ୍ସବ ମହା ଆଡମ୍ବରରେ ପାଳନ କରାଯିବ। ତେଣୁ ଆପଣମାନଙ୍କ ଜରିଆରେ ଆମେ ସମଗ୍ର ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟ ତଥା ଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ। ଏଇ ଯୋଉ ସୁନ୍ଦର ମହୋତ୍ସବଟି ପ୍ରଥମ ଦିନ ଗ୍ରାମାଞ୍ଚଳ ପ୍ରତିଭା ମାନଙ୍କୁ ନେଇକି, ଗ୍ରାମାଞ୍ଚଳ ଫୁଟବଲ ଟିମ୍ ମାନଙ୍କୁ ନେଇକି ଆୟୋଜନ କରାଯିବ, ଉଦ୍ଘାଟନ କରାଯିବ। ଆଉ ତା ପରଦିନ ଯାହାକି ଆମର ଏଭରଗ୍ରୀନ ଫୁଟବଲ କ୍ଲବ ଦ୍ୱାରା ଆୟୋଜିତ ହବ। ତା ପର 2 ଦିନ ଆମର ଆନ୍ତଃ ଜିଲ୍ଲା ସ୍ତରୀୟ ଏବଂ ଆନ୍ତଃ ରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2 ଦିବସୀୟ ହବ। ଏ ହେଲେ ମହାଦେବ ମହାପାତ୍ର ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ଆମର ଏ ଗ୍ରାମାଞ୍ଚଳରେ ଥିବା ପ୍ରତିଭା ମାନଙ୍କର ଖେଳ ପ୍ରଦର୍ଶନ ହବ, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ହବ। ତାପର 2 ଦିନ ଆମେ ପ୍ରତ୍ୟକ୍ଷ କରିବୁ, ପ୍ରୋତ୍ସାହିତ ହବୁ, ସେମାନଙ୍କୁ ମଧ୍ୟ ବିଭିନ୍ନ ଭାବରେ ପ୍ରଚୋଦିତ କରିବୁ, ଆନନ୍ଦିତ କରିବୁ। ସେମାନେ ପ୍ରତ୍ୟକ୍ଷ କରିବେ, ଆମ ଅଞ୍ଚଳବାସୀ ମଧ୍ୟ ପ୍ରତ୍ୟକ୍ଷ କରିବେ। ଆମର ବିଭିନ୍ନ ରାଜ୍ୟରୁ, ପଶ୍ଚିମବଙ୍ଗରୁ, ଝାଡ଼ଖଣ୍ଡରୁ, ଆମ ଓଡ଼ିଶାରୁ, ଆମର ଜଗତସିଂହପୁର, ଦେବଗଡ଼, ସୋନପୁର, ଏମିତି ବିଭିନ୍ନ ଅଞ୍ଚଳରୁ ଆମର ଫୁଟବଲ ଦଳ ସବୁ ଆସୁଛନ୍ତି। ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରକାଶ କରିବେ। ତେଣୁ ବହୁ ସଂଖ୍ୟାରେ ଆମର ନିଶ୍ଚିତ କ୍ରୀଡ଼ାପ୍ରେମୀ ଏକଜୁଟ ହେବାର ରହିଛି। ଆଉ ବିଶେଷ ଆକର୍ଷଣ ପ୍ରଥମ ଦିନ ଆମ ଗ୍ରାମାଞ୍ଚଳରେ ଥିବା ପ୍ରତିଭାଧର ମାନଙ୍କୁ ନେଇକି ଆମେ ସଙ୍ଗୀତ ପରିବେଷଣ କରିବୁ, ନୃତ୍ୟ ଗୀତ ପରିବେଷଣ କରିବୁ, ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ପରବର୍ତ୍ତୀ 2 ଦିନ ଆମର ବିଶେଷ ଆକର୍ଷଣ ହାସ୍ୟରସ ପାଇଁକି ଆମର ପ୍ରଜ୍ଞା, ତାପରେ ତାଙ୍କ ସହିତ ରହିବେ ଶଙ୍କର, ଆଉ ଉଦ୍ଯାପନୀ ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଶେଷ ଆକର୍ଷଣ ଇରା ମହାନ୍ତି ତାଙ୍କର ସାଥୀ ମାନଙ୍କୁ ନେଇକି ମେଲୋଡି ପରିବେଷଣ କରିବେ। ତେଣୁ ଏଇ ଯୋଉ ତ୍ରିଦିବସୀୟ ଏବଂ ତୃତୀୟ ବିଳାଶୁଣୀ ମହୋତ୍ସବ ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର ଲାଭ କରୁ। ଆଉ ଏଇ ଦିନ ମାନଙ୍କରେ ଉଦ୍ଘାଟନର ଉଦ୍ଯାପନ ପର୍ଯ୍ୟନ୍ତ ବିଭିନ୍ନ ପ୍ରଶାସନିକ କ୍ଷେତ୍ରର ଉଚ୍ଚ ପଦପଦବୀଧାରୀ, ତା ସହିତ ଆମର ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କ ସମେତ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆମ ସହିତ ରହିବେ, ଅତିଥି ଭାବରେ ଆମର ସଭାକୁ ବିମଣ୍ଡିତ କରିବେ। ଆମର କ୍ରୀଡ଼ା ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଏମାନେ ଯୋଗାଯୋଗରେ ଆମେ ଅଛୁ। ଆପଣମାନଙ୍କୁ ଖୁବ ଶୀଘ୍ର ତାର ତଥ୍ୟ ମଧ୍ୟ ଯୋଗାଇ ଦିଆଯିବ। ଆଉ 2-3 ଦିନ ଭିତରେ କିଭଳି ଭାବରେ ବହୁ ସଂଖ୍ୟାରେ ଜନସମାଗମ ହବ। ଆଉ ସବୁ ବିଶେଷ କଥା ହେଲା ବିଭିନ୍ନ ରାଜ୍ୟରୁ ଯୋଉ ପ୍ରତିଭାଧର ମାନେ ଆମର ଏ ଜାଗାକୁ ଆସିବେ, ସେମାନେ ବିଳାଶୁଣୀ ସମ୍ମାନରେ ସମ୍ମାନିତ ହେବେ। ଆଉ ବିଶେଷତଃ ଉତ୍କଳମଣି ଗୋପବନ୍ଧୁ ଏଭରଗ୍ରୀନ କ୍ଲବ
आयोजन रे एवं भेदार सहभागितार हेउथिबारु यह निश्चित भाव में पूर्व वर्ष परी तार गौरव को अक्षुण्ण रखिब। विभिन्न राज्यों आमे प्रतिभाधर मानक आनी संवर्धित करिबु, विलासुनी सम्मानित करिबु। आम अंचल रे विभिन्न क्षेत्र रे, कृषि क्षेत्र रे, शिक्षा क्षेत्र रे, नाट्य क्षेत्र रे, संगीत क्षेत्र रे, तापरे हमर स्वास्थ्य क्षेत्र रे, समाज सेवा क्षेत्र रे, ए प्रकृति बंधु भाव जो माने प्राकृतिक संपद को मध्य बढ़ेबा पई चेष्टा करूछंदी। विभिन्न क्षेत्र रे जो प्रतिभाधर मान अछंदी सेमानक आमे संवर्धित करिबु, सम्मानित करिबु विलासुनी सम्मान रे। तापरे विशेषतः भेदार निर्देशक बद्रीनारायण महापात्र से मध्य आसिक आम सहित जोग देबे। आउ विभिन्न राज्यरू जातीय क्षेत्र रे अंतर्जातीय क्षेत्र में सुनाम अर्जन करथिबा प्रतिभाधर मानकू आमे माने ए विलासुनी अंचलर टेक रखिबा पई, मान रखिबा पई कि सेमानकू सम्मानित करिबु, विलासुनी सम्मान रे सम्मानित करिबु, संवर्धित करिबु। तेणु आपण मानक जरिया रे आमे एही वार्ता पहुंचेबाकू चाहूछु जेमती बहु संख्या रे विपुल जन समागम हुए। विभिन्न क्षेत्र आसिଥିବା प्रतिभाधर मानकर नैपुण्य से जो प्रदर्शन करेंगे ताकू आम ग्रहण करवा। आमे मध्य से भाव में निजक तैयारी कर गोटे प्रोत्साहित हवा, प्रचोदित हवा। तेणु आउ थे आपण मानकर सुख शांति और समृद्धि पाई ए 2026 वर्ष समग्र विश्व रे शांति, मैत्री, सद्भावना और भाईचारार परिप्रकाश करू, युद्ध विग्रह दूरे जाऊ। यही कामना सहित श्री ब्रह्मगोपाल आशीर्वाद भिक्षा करी मु मोर वक्तव्य रखुची। डॉक्टर मदन मोहन जेना, सभापति श्री नीलाचल निकृतकल पालागाई परिषद ओडिशा एवं उपदेष्टा मुख्य उपदेष्टा महोत्सव आमर 3 दिवसीय महोत्सव मुख्य उपदेष्टा। धन्यवाद।